ହେଉଛି ବଲାଙ୍ଗୀର ତୁରେଇ କେଲା ବ୍ଲକ ବଡ଼ବାଙ୍କି ପଞ୍ଚାୟତର ବଡ଼କିନ୍ଦୁ ଗାଁ। ଦୀର୍ଘ ବର୍ଷରୁ ଗାଁ ସ୍ଥାପନ ହୋଇଥିବା ବେଳେ ଏବେ ବି ରାଜସ୍ୱ ମାନ୍ୟତା ଗାଁ ହୋଇପାରିନି। ଜଙ୍ଗଲ ଘେରା ପାଦଚଲା ରାସ୍ତାରେ ଯିବାକୁ ପଡ଼େ ଏହି ଗାଁକୁ। ଗ୍ରୀଷ୍ମ ଋତୁରେ କିଛି ମାସ ଏହି ରାସ୍ତା ସୁରୁଖୁରୁରେ ଚଳିଯାଏ, ମାତ୍ର ବର୍ଷା ମାସର କଥା ନ କହିବା ଭଲ। ରାସ୍ତା ନଥିବାରୁ ଗାଁରେ କାହାର କିଛି ହେଲେ ଭାରରେ ବୋହି ନେଇଥାନ୍ତି ସମ୍ପର୍କୀୟ। ଗାଁକୁ ଆମ୍ବୁଲାନ୍ସ ରାସ୍ତା ପାଇଁ ଯାଇନଥିବାରୁ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିବା ନଜରକୁ ଆସିଛି। ରାସ୍ତା ନେଇ ନା ଯିବା ହେବାର ଲାଗି ଖଟିଗଲା ଦିନ କେନ ରାସ୍ତା ହେବାର ନାଇଁ, ଧଡ଼ା ନଲା ଚାଲୁଛୁ ଆମେ, କେନ୍ ସରକାର ବି ଦେଖିନି ପାରୁଛେ ଆମକେ ଯେ ବାଟ ନି ଘାଟ ନି କିଛି ନି, ପାଣି ଝରି ଖାଲେ ନହେଲେ ଚାଲୁଛୁ, ହେଠି ପଡ଼ୁଛୁ କେନ୍ଠାନେ ହବଡ଼େଇ ହଉଛୁ। ବଡ଼ ବଡ଼ ସାର୍ ନାତା ମାନେ ଆସ ଭୋଟ ଯେତେ ମାଗି ନେସ ନାଲ ନଲିଆକେ ଦେଖତନି ଚାହାତନି ରାସ୍ତାକେ ଦେଖତନି, ଭୋଟ ହେଲେ ଧେଇ ଅଛ ଭୋଟ ଦିଅ ବୋଲି ଯୋଉଛ ଭୋଟ ପେର ପାବୁଛ। ଆମର ଗାଁରେ ବହୁତ ବର୍ଷ ହେଲା ନା ଖାଲି ଇଲେକ୍ସନ୍ ଟାଇମେ ନାତା ମାନେ ଆସନ୍, କିଛି ସୁବିଧା କରତନି କିଛି ନି, ରୋଡ଼ ନେଇ ରାସ୍ତା ନେଇ ସେଣ୍ଟର ନେଇ ଅଙ୍ଗନବାଡ଼ି ସେଣ୍ଟର ବି ନେଇ, ଫେର୍ ସ୍କୁଲ ବି ନେଇ, ପିଲା ଛୁଆ ଦୂରକେ ପଡ଼ି ଯାଉସନ୍। ଆଜିକାଲି ତ ଜାନୁଛ ନୂଆ ନୂଆ ଜଙ୍ଗଲ ଅଛେ, ନୂଆ ବି ଅଛେ, ସେନେ ଡେଗି ଡୁଗା କରି ଯାଉସନ୍ ପିଲା ଛୁଆ, କମ୍ ସେ କମ୍ 2 କିଲୋମିଟର ଯୋଉସ ପାଣି ପାଣି ଆସିଲା ଟାଇମ୍କେ କିଛି ଅସୁବିଧା ହେଇଯାଉଛେ, ପିଲା ଛୁଆ ସବୁ ମୁରୁଖିକରି ରହିଯାଉସନ୍। ଏ ଯାଏ ଗାଁରେ ସ୍କୁଲ କି ଅଙ୍ଗନବାଡ଼ି ସେଣ୍ଟର ସ୍ଥାପନ ହୋଇନି, ଗାଁର ଶିଶୁମାନେ ବାଧ୍ୟ ହୋଇ ଅନ୍ୟ ଗାଁକୁ ପାଠ ପଢ଼ିବାକୁ ଯାଉଛନ୍ତି। ଏଥିପାଇଁ ବିଦ୍ୟାର୍ଥୀଙ୍କୁ ପ୍ରାୟ 5 କିଲୋମିଟର ଜଙ୍ଗଲ ରାସ୍ତାରେ ଚାଲିବାକୁ ପଡ଼େ। ପାନୀୟ ଜଳ ସମସ୍ୟା କଥା ଗାଁରେ ନ କହିବା ଭଲ। ପିଇବା ପାଣି ପାଇଁ ଗାଁରେ ଗୋଟିଏ ମାତ୍ର ନଳକୂପ ଅଛି, ମାତ୍ର ଏହାର ପାଣି ପିଇବା ଉପଯୋଗୀ ନୁହେଁ। ପାଣିରେ ଫ୍ଲୋରାଇଡ୍ ରହୁଥିବାରୁ ଏହାକୁ ପିଉନାହାନ୍ତି ଅଞ୍ଚଳବାସୀ। ଏନେଇ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କଲେ ବି ଦାବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଏ ଗାଁ ବସିଲାଟା ବହୁତ ବରଷ ହେଲା ନା, ଆରୁ ଆମକେ ଅସୁବିଧା ହେଉଛେ ମାଇନ୍ କଥା ବୋଇଲେ ଆମର ରୋଡ଼ ରାସ୍ତା ବିଲକୁଲ ନାଇଁ ନା ଆଜ୍ଞା, ଦୁଇଆଡ଼େ ନାଲା ଅଛେ। ଆର୍ ଯେତେବେଳେ ଗୋଟେ ମାଆ ଯଦି ଗୋଟେ ଗର୍ଭବତୀ ମାଆ ଯଦି ତାର ପ୍ରସବ ଟାଇମ୍ ହେଲା ବୋଇଲେ ଆମକେ ଆମ୍ବୁଲାନ୍ସ ମଧ୍ୟ ଏଇ ଲୋକକେ ନେଇ ଆସିପାରେ, ତ ଆମେ ତାକେ ବୋହି କରି ରୋଡ଼କେ ନେଲା ପରେ ଆମ୍ବୁଲାନ୍ସରେ ତାହାକେ ନେଇପାରସୁଁ, ବହୁତ ଅସୁବିଧା ହେଉଛେ। ତାପରେ ଛୁଆମାନେ ବି ପଢ଼ି ନେଇ ପାରବାର, ସ୍କୁଲ ଅଛି 1.5 କିଲୋମିଟର, ଅଙ୍ଗନବାଡ଼ି ସେଣ୍ଟର ବି 1.5 କିଲୋମିଟର ଅଛେ, ଜଙ୍ଗଲ ତି 2ଟା ନାଲା ଡେଗି କରି ଛୁଆ ଯାଇ ନେଇ ପାରବାର, ପିଲା ଛୁଆ ପାଠ ପଢ଼ିଯିବା ଲାଗି ବହୁତ ଅଭାବ ହେଲା। ଗୋଟେ ପାଖେ ନୂଆ ଗୋଟେ ଅଛି, ନୂଆକେ ଆମକେ ପାର କରିବାର ଲାଗି ଛୁଆ ପିଲାକେ ବର୍ଷା ଦିନେ ପାଣି ହେଲା ବେଲେ ଆମକେ ବହୁତ ଅସୁବିଧା ପଡ଼ୁଛେ। କିଏ ଛୁଆ ବୋଲୁଛେ ତ ମୁଁ ପାଠ ପଢ଼ି ନେଇ ଯାଏ, ଆଜି ବର୍ଷା ହେଲା ପାଣି ଆସୁଛେ, ଆମେ ତାହାକେ ନେଇକରି କାମ କବାର ଛାଣିକରି ହାତ ଧରିକରି ପାର କରୁଛୁଁ, ତାହାକେ ସ୍କୁଲ ଛାଣୁଛୁଁ। 1.5 କିଲୋମିଟର ଦୂରେଇ ଅଛି ସ୍କୁଲ, ଆଉ ଆମ ଗାଁରେ ଅଙ୍ଗନବାଡ଼ି ସେଣ୍ଟର ନେନ, ଅଙ୍ଗନବାଡ଼ିର ସେଣ୍ଟର ଗୋଟେ ହେତା ବୋଲେ ଆମ ଗାଁରେ ଛୁଆମାନେ କିଛି ଗୋଟେ ଶିକ୍ଷା ପାଇ ପାରତେ, କି କିଛି ଗୋଟେ ଉନ୍ନତି ଗୋଟେ ହେତା, ରୋଡ଼ ରାସ୍ତା ଗୋଟେ ହେତା ବୋଲେ ଆମକୁ ବହୁତ ଖୁସି ଲାଗ୍ତା। ସେଟା ଛୋଟିଆ ଗାଁ, ମୁଁ ଯାଇଥିଲି ଦେଖିବା ପାଇଁ, କିନ୍ତୁ ଯେଉଁ ରାସ୍ତା ଅଛି ସେ ରାସ୍ତା ଟିକେ ସଂକୀର୍ଣ୍ଣ ଅଛି, ତାକୁ ଆମେ ଏଥରକ ଆକ୍ସନ୍ ପ୍ଲାନ୍ ରଖିଛୁ, ଆଉ GPDP ପ୍ଲାନ୍ ବି ରଖିଛୁ, ସେ ରାସ୍ତା ବି କରିଦେବୁ। ହଁ, ଅଙ୍ଗନବାଡ଼ି ଆମେ CDPO କଥାବାର୍ତ୍ତା କରିଥିଲୁ, ତାର ଯଦି ଅଙ୍ଗନବାଡ଼ି ତାର ଯଦି ସାଙ୍କସନ୍ ହେଇଥିବ ତାହେଲେ ସେଠି ଅଙ୍ଗନବାଡ଼ି ବିଲ୍ଡିଂ ବନିବ। ସ୍କୁଲ ପ୍ରାଇମେରୀ ସ୍କୁଲଟା ତାଙ୍କର BO ତାଙ୍କର ସେ ସାଙ୍କସନ୍ କରିବେ, ଯଦି ସ୍କୁଲ ଗୋଟେ ଛୋଟିଆ ଗାଁ ପାଇଁ କ'ଣ କ'ଣ ପ୍ରିଭିଲେଜ୍ ରହିଛି ସେଇଟା ତାଙ୍କର ସାଙ୍କସନ୍ ହେବ, ସାଙ୍କସନ୍ ହେଲା ପରେ ଯାଇକି ବୋଲି ଆମେ ଖାଲି କନଷ୍ଟ୍ରକ୍ସନ୍ କରିବୁ ନା। ଗାଁର ଅଧିକାଂଶ ଲୋକେ ଗରିବ ଶ୍ରେଣୀର, ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଆଣି ବିକ୍ରି କରି ପରିବାର ପୋଷଣ କରନ୍ତି ଗ୍ରାମବାସୀ। ସରକାର ଅନେକ ଯୋଜନା କରୁଛନ୍ତି, ହେଲେ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ଆଜି ବି ଏହି ଗାଁରେ ଅପହଞ୍ଚ, ଲୋକ ମୌଳିକ ସୁବିଧାରୁ ବଞ୍ଚିତ। ତେବେ ପ୍ରଶାସନ କେବେ ଏହି ବଡ଼କିନ୍ଦୁ ପ୍ରତି ଦୃଷ୍ଟି ଦେଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା। କଣ୍ଟାବାଞ୍ଚିରୁ ହୁଲେଶ୍ୱର ହଂସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।